ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟକ ବାବୁସାନ ମହାନ୍ତିଙ୍କ ବିଷୟରେ ଜାଣିବା, ଯାହାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା 6,79,000ରୁ ଉର୍ଦ୍ଧ୍ୱ। ବାବୁସାନଙ୍କ ପ୍ରକୃତ ନାମ ହେଉଛି ତନ୍ମୟ ମହାନ୍ତି। 30 ଜୁଲାଇ 1990 ମସିହା ଭୁବନେଶ୍ୱରଠାରେ ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 35 ବର୍ଷ। ସେ ଏକାଧାରରେ ଜଣେ ଅଭିନେତା ସହିତ ସିଙ୍ଗର ମଧ୍ୟ। ତାଙ୍କର ଧର୍ମପତ୍ନୀଙ୍କ ନାମ ହେଉଛି ତୃପ୍ତି ଶତପଥୀ, ଯାହାଙ୍କର 41,000ରୁ ଉର୍ଦ୍ଧ୍ୱ ଫଲୋଅର୍ସ ରହିଛନ୍ତି। ପ୍ୟାରେଣ୍ଟସ୍ଙ୍କ କଥା ଯଦି କହିବା, ପିତା ହେଉଛନ୍ତି ସ୍ୱର୍ଗତଃ ଉତ୍ତମ ମହାନ୍ତି ଏବଂ ମା ହେଉଛନ୍ତି ଅପରାଜିତା ମହାନ୍ତି। ସ୍କୁଲ ସେ ଡିଏଭି ପବ୍ଲିକ୍ ସ୍କୁଲରୁ ପଢ଼ିଥିଲେ ଏବଂ କଲେଜ ସେ କିଟ୍ ୟୁନିଭର୍ସିଟିରୁ ସାରିଥିଲେ। ଡେବ୍ୟୁଟ୍ ଓଡ଼ିଆ ଫିଲ୍ମ ଥିଲା ରୋମିଓ ଦ ଲଭର ବୟ, ଯାହାକି ଡିରେକ୍ଟେଡ଼ ହୋଇଥିଲା ସ୍ୱର୍ଗତଃ ହର ପଟ୍ଟନାୟକଙ୍କ ଦ୍ୱାରା। ଅପୋଜିଟ୍ ଭୂମିକାରେ ଅଭିନୟ କରିଥିଲେ ଲଭଲି। ସକ୍ସେସଫୁଲ୍ ଫିଲ୍ମସ୍ ହେଉଛି ସୁପର ମିଛୁଆ, ଯିଏ ଯାହା କହୁ, ମୋର ଢୋ, ଦମନ, ଭଲ ପାଏ ତତେ 100ରୁ 100, ବିଦ୍ୟାରାଣ, ବୋଉ ବୁଟୁ ଭୂତ, ଯାହାକି ଓଡ଼ିଆ ଫିଲ୍ମ ଜଗତରେ ଏକ ଚହଳ ସୃଷ୍ଟି କରିଥିଲା 21 କୋଟିର କଲେକ୍ସନ୍ କରି, ମାଲ୍ୟଗିରି, ପବାର। ବାବୁସାନଙ୍କର ନିଜର ଏକ ପ୍ରଡକ୍ସନ୍ ହାଉସ୍ ମଧ୍ୟ ରହିଛି, ଯାହାର ନାମ ହେଉଛି ବାବୁସାନ ଫିଲ୍ମସ୍, ଯେଉଁଟାକି ସେ ଲଞ୍ଚ କରିଥିଲେ 2017ରେ ଏବଂ ତାଙ୍କର ପ୍ରଥମ ପ୍ରଡକ୍ସନ୍ ଫିଲ୍ମ ଥିଲା ସୁନା ପିଲା ଟିକେ ସ୍କ୍ରୁ ଢିଲା। ବାବୁସାନଙ୍କୁ ନେଇ ଏକ କଣ୍ଟ୍ରୋଭର୍ସି ମଧ୍ୟ ଚାଲିଥିଲା, ଯାହାକି ନିହାତି ଭାବେ ଆପଣମାନେ ଜାଣିଥିବେ। ଜୁଲାଇ 2022ରେ ପାଖାପାଖି 2 ବର୍ଷର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ଥିଲା। କାହା ସହିତ? ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ ଜଣେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହିତ। ଜୁଲାଇ 23ରେ ବାବୁସାନଙ୍କ ପତ୍ନୀ ତୃପ୍ତି ଦୁଇ ଜଣଙ୍କୁ ରଙ୍ଗେ ହାତ ଧରିଥିଲେ ଏବଂ ପ୍ରକୃତିଙ୍କୁ ମାଡ଼ ମଧ୍ୟ ମାରିଥିଲେ। ସେ ସିନ୍ ବହୁତ ଭାଇରାଲ ହୋଇଥିଲା। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହୋଇଥାଏ। ଆଣ୍ଡ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ନେକ୍ସଟ ଭିଡ଼ିଓ ଆମେ କାହା ଉପରେ ବନେଇବୁ, ଆପଣମାନେ କମେଣ୍ଟ କଲେ ନିହାତି ଭାବେ ଆମେ ନେକ୍ସଟ ଭିଡ଼ିଓ ତାଙ୍କ ଉପରେ ବନେଇବାକୁ ଚେଷ୍ଟା କରିବୁ। Thank you all for watching this. ଏବଂ ବାବୁସାନଙ୍କ ଭୂମିକା ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି।